ତାଙ୍କର ତ ସମସାମୟିକ ଜମା ନୁହେଁ, ସିଏ ଆମର ଆଉ ଗୋଟିଏ ଉପର ପିଢ଼ିର, କିନ୍ତୁ ତାଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ଼୍। ପିଲାଦିନଠୁ ତାଙ୍କର ଗୀତ ବହୁତ ଶୁଣିଛୁ, ଆଉ ତାଙ୍କର କମ୍ପୋଜିସନରେ ବହୁତ ଗୀତ ମଧ୍ୟ ଗାଇଛୁ। ସମସ୍ତେ ତାଙ୍କୁ ଡରନ୍ତି, ସେ ବହୁତ ରାଗି, କାରଣ ଯାହା କହିବେ ରୋକଠୋକ୍ ମୁହଁରେ କହିଦିଅନ୍ତି, ସିଧା କଥା କୁହନ୍ତି, ଯେଉଁଟା ସତ ସେଇଟା ସତ, ଯେଉଁଟା ମିଛ ସେଇଟା ମିଛ। ତେଣୁ ତାଙ୍କୁ ସବୁବେଳେ ମୁଁ ତାଙ୍କୁ ଶାନ୍ତନୁ ଭାଇନା ବୋଲି ଡାକେ, ତାଙ୍କ ଘରର ପରିବାରର ଗୋଟେ ସଦସ୍ୟ ଭଳି। ଆଉ ସବୁବେଳେ ଫୋନ୍ କରିବେ, ଯେତେବେଳେ ଇଚ୍ଛା ତୁ ଆସେ ତୋର ଗୀତ ସ୍ୱର କରିଦେବି। ଲୋକମାନେ ଗୀତ ସ୍ୱର କରିବା ପାଇଁ ସେ କେବେ କାହାଠୁ ଗୋଟେ ପଇସା ବି ନେବାର ମୁଁ ଜାଣିନି। ଆଉ ଅକାତରେ ସେ ଦେଇଦେଇଛନ୍ତି ବ୍ଲାଇଣ୍ଡ ପିଲାମାନଙ୍କୁ ଗୀତ, ସେମାନେ ତାଙ୍କୁ କେମିତି ଗୀତ ବୋଲେଇବେ ବହୁତ କରେଇଛନ୍ତି। ଆଉ ବର୍ଣ୍ଣବୋଧ ଯେଉଁ ଆମର, ତାର ମଧ୍ୟ ରେକର୍ଡିଂ ତାଙ୍କରି ଦ୍ୱାରା ହିଁ ହେଇଥିଲା, ଯେଉଁଟା ଆମର ଓଡ଼ିଶାର ବର୍ଣ୍ଣବୋଧଟାକୁ ଆମେ ଭାଷା ପାଇଁ କରୁ। ତାପରେ ପ୍ରଥମ କରି ସେ ମହମ୍ମଦ ରଫି, ସିକନ୍ଦର ଆଲାମ ଏମିତି ବାହାର କଳାକାରମାନେ ତ ଗାନ କରିପାରିଲେ। ଏବେ ଯେତେବେଳେ ସେ ନିସ୍ତେଜ ନିର୍ଜୀବ ହୋଇ ଶୋଇଛନ୍ତି, ସେତେବେଳେ ମୁଁ ଭାବୁଥିଲି ଯେ ଚଳଚଞ୍ଚଳ ଲୋକଟି କିଭଳି ଭାବରେ ରହିଛନ୍ତି, କିନ୍ତୁ ମନ ଭିତରେ ତାଙ୍କର ଗୀତଗୁଡ଼ିକ ଯାହା ସେ କମ୍ପୋଜିସନ୍ କରିଛନ୍ତି ମୋ ପାଇଁ, ଏବଂ ଯେତେ ପପୁଲାର ସେଇ ଗୀତଗୁଡ଼ିକ ମନେ ମନେ ଗୁଣୁଗୁଣେଇ ହେଉଥିଲି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁକା। କିନ୍ତୁ ଭାବିପାରୁନୁ ଯେ ସିଏ ନାହାନ୍ତି ବୋଲି। ସକାଳେ ଯେତେବେଳେ ତାଙ୍କ ପୁଅ ମୋତେ ଫୋନ୍ କଲା, ସେତେବେଳେ ମୁଁ ଭାବିଲି ବୋଧେ କହିବ ଯେ ଟିକେ ବାପା ଭଲ ଅଛନ୍ତି ବୋଲି, କିନ୍ତୁ ତାପରେ ସେତେବେଳେ କହିଲା, ମାନେ ଏତେ ବଡ଼ ଧକ୍କାଟିଏ ଲାଗିଲା। ତେଣୁ ଭଗବାନଙ୍କୁ କହିଲି 2020 ଆଉ ଦୁଇଟା ଦିନ ଥିଲା, ଏତେ ବଡ଼ ବଡ଼ କଳାକାରମାନଙ୍କୁ, ଏତେ ଲୋକମାନଙ୍କୁ କାହିଁକି ଆପଣ ଏତେ କଷ୍ଟ ଦେଉଛନ୍ତି? ତେଣୁ ଏଇଟା ଗୋଟିଏ ଅପୂରଣୀୟ କ୍ଷତି। ଆଉ ସେ ଖାଲି ଜଣେ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ସିଏ ଭଲ ଗାଇପାରନ୍ତି, ଏବଂ ସମୟ ଉପଯୋଗୀ ସମାଜକୁ ଚେତାବନୀ ଦେବା ପାଇଁ ମଧ୍ୟ ସେ ବହୁତ ଗୀତ ନିଜେ ଲେଖିଦିଅନ୍ତି, ଗାଇଦିଅନ୍ତି। ତାପରେ ତାଙ୍କର ହାତ ଲେଖା, ଇଂରାଜୀ କୁହନ୍ତୁ ଓଡ଼ିଆ କୁହନ୍ତୁ, କେତେ ଲୋକ ଜାଣିଥିବେ ମୁଁ ଜାଣିନି, ଏତେ ସୁନ୍ଦର ଅକ୍ଷର ଆଉ ବୋଧେ କାହାର ନଥିବ। ଆଉ ଇଞ୍ଜିନିୟରିଂ ତ ସେ ମାଇନିଂ ଇଞ୍ଜିନିୟର ହୋଇଥିଲେ, ଜିଓଲୋଜିଷ୍ଟ, ତେଣୁ ତାଙ୍କ ପାଠରେ ଯେତିକି ଗଭୀରତା, ଏପଟେ ଷାଠରେ ମଧ୍ୟ ସେତିକି ଗଭୀରତା। ତାଙ୍କ ଆତ୍ମାର ସଦ୍ଗତି ପାଇଁ ତ ପ୍ରାର୍ଥନା ମୋର କରିବା ଦରକାର ନାହିଁ, ଭଗବାନ ନିଶ୍ଚିତ ଭାବରେ ତାଙ୍କ ଆତ୍ମାକୁ ସଦ୍ଗତି ଦେବେ, କିନ୍ତୁ ଏଇ ଯେଉଁ ଅପୂରଣୀୟ କ୍ଷତି ସିଏ ଭରିବନି କେବେ। ଆଉ ଜଣେ ଶାନ୍ତନୁ ମହାପାତ୍ର ଜନ୍ମ ହେବେନି, କିନ୍ତୁ ତାଙ୍କ ଭଳି ଲୋକ ତିଆରି ହୁଅନ୍ତୁ ସେଇଟା ମୋର। ସେ ସୁଗମ ସଙ୍ଗୀତ ଗୋଟେ ନୂତନ ଦିଗନ୍ତ ଦେଇଥିଲେ, ଆଉ ଆମର ଯେଉଁ ଫୋକ୍ ମ୍ୟୁଜିକ୍ ତାକୁ କେଡ଼େ ସୁନ୍ଦର ପଞ୍ଚ କରିଛନ୍ତି, ସେଇଟା ବୋଧେ ବହୁତ କମ୍ ଲୋକଙ୍କର, ଯେଉଁ ମେଲୋଡ଼ିଟା ତାଙ୍କର ବହୁତ କମ୍ ମ୍ୟୁଜିସିଆନ୍ ପାଖେ ଦେଖିବାକୁ।